ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ ଆମ ଜୀବନକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ 2021 ଜାନୁଆରୀ ମାସ କିପରି ରହିବ, କ'ଣ ରହିଛି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ 2021 ଜାନୁଆରୀ ମାସଟି ଭଲ ଖରାପ ଲାଭ କ୍ଷତି ସବୁକିଛି ଆମେ ଏହି ଭିଡ଼ିଓରେ ଜାଣି ନେବା। ତେବେ ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଜାଣିନେବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରେ। ଆପଣମାନଙ୍କ ସନ୍ତାନ କର୍ମ ନିଯୁକ୍ତି ହୋଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ବିଭିନ୍ନ କାର୍ଯ୍ୟରେ ପ୍ରଶଂସିତ ହେବେ। ଶିକ୍ଷା ଦୃଷ୍ଟିରୁ ଛାତ୍ରଛାତ୍ରୀମାନଙ୍କୁ ବହୁତ ଫଳ ପ୍ରାପ୍ତି ହେବ। ତା ସହିତ ସମ୍ପୂର୍ଣ୍ଣ ବର୍ଷ ଶିକ୍ଷାର୍ଥୀ ମାନଙ୍କର ପରିଶ୍ରମ ଅନୁସାରେ ଲାଭ ପାଇବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସନ୍ତୋଷଜନକ ପରିଣାମ ମିଳିବ ଏବଂ ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଉଚ୍ଚ ଶିକ୍ଷା ପ୍ରାପ୍ତି ପାଇଁ ବାହାରକୁ ଯିବାର ସମ୍ଭାବନା ସୃଷ୍ଟି ହୋଇପାରେ ଏବଂ ପାରିବାରିକ ଜୀବନରେ କିଛି ମାତ୍ରାରେ ଉତ୍ଥାନ ପତନ ଦେଖାଯାଇପାରେ। ପରିବାରରେ ମନାନ୍ତର ଓ ମତାନ୍ତର ସ୍ଥିତି ଉତ୍ପନ୍ନ ହୋଇପାରେ ଏବଂ ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଶାରୀରିକ ଯନ୍ତ୍ରଣା, ଯେପରିକି ଆପଣମାନଙ୍କର ପାଦ, ଆଣ୍ଠୁ, ଗଣ୍ଠି ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସନ୍ତାନ ମାନଙ୍କର ଚିନ୍ତାରେ ଚିନ୍ତିତ ରହିବେ ଏବଂ ଆର୍ଥିକ ପରିସ୍ଥିତିରେ ସାମାନ୍ୟ ଉନ୍ନତି ଦେଖାଦେବ ଏବଂ କର୍ମକ୍ଷେତ୍ରରେ ବଦଳି ହୋଇପାରେ। ବ୍ୟବସାୟୀମାନେ ନୂତନ ପନ୍ଥା ଅବଲମ୍ବନ କରିବେ। ମହିଳାମାନେ କର୍ମ ନିଯୁକ୍ତି ପାଇବେ ଏବଂ ଛାତ୍ରଛାତ୍ରୀମାନେ ଦୁଃଖିତ ରହିବେ। ପ୍ରତ୍ୟେକ କ୍ଷେତ୍ରରେ ବହୁତ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ଆବଶ୍ୟକତା ପଡ଼ିପାରେ। ସମ୍ଭବତଃ ନିଜ ଲୋକ ଏବଂ ମିତ୍ରମାନଙ୍କୁ ପସନ୍ଦ କରିବେ। ମାନସିକ ପୀଡ଼ା ଓ ଅନିଶ୍ଚିତତା ଶିକାର ହୋଇପାରନ୍ତି। ଏହି ପରିସ୍ଥିତିରେ ଧୈର୍ଯ୍ୟର ସହିତ କାମ କରିବା ସହ ସଂୟମତା ରକ୍ଷା କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ମାସଟି ଅତି ଆନନ୍ଦରେ କଟିବ। ଆପଣମାନଙ୍କର ହଠାତ୍ କୌଣସି ସ୍ଥାନକୁ ଭ୍ରମଣ କରିପାରନ୍ତି। ମହିଳା ଓ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହେବେ। ଅବିରତ ପ୍ରୟାସରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ସୁଧାରିବ। ଅଫିସରେ ସନ୍ତୁଷ୍ଟ ରହିବେ। ବନ୍ଧୁବର୍ଗଙ୍କ ସହିତ ସମ୍ବନ୍ଧ ଉତ୍ତମ ରହିବ। ଦୀର୍ଘ ଅବଧି ଅପେକ୍ଷା ଅଳ୍ପ ଅବଧି ପାଇଁ କରାଯାଇଥିବା ନିବେଶରେ ଆପଣଙ୍କ ପାଇଁ ଫାଇଦା ମିଳିବ। ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ପ୍ରୟାସରତଙ୍କ ପାଇଁ ଚାକିରି ପ୍ରାପ୍ତି ଓ ଉତ୍ତମ ଅବସର ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିପାରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତିକାରରେ ପ୍ରତ୍ୟେକ ସୋମବାର ମହାଦେବଙ୍କ ଦର୍ଶନ କରିବାକୁ ପଡ଼ିବ ଏବଂ ମଥାରେ ଚନ୍ଦନର ଟୀକା ଲଗାନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଏହା ଥିଲା 2021 ଜାନୁଆରୀ ମାସ ମେଷ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଭାଗ୍ୟଫଳ। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଧନ୍ୟବାଦ।